ଆମେରିକାରୁ ପ୍ରବାସୀ ଓଡ଼ିଆଙ୍କ ନିଆରା ସନ୍ଦେଶ। ମକର ସଂକ୍ରାନ୍ତିରେ ଏକାଠି ହେଲେ ପ୍ରବାସୀ ଓଡ଼ିଆ। ଆମେରିକାରେ ବାଣ୍ଟିଲେ ବସୁଧୈବ କୁଟୁମ୍ବକମ୍ର ବାର୍ତ୍ତା। ଆମେରିକାରେ ବସବାସ କରୁଥିବା ପ୍ରବାସୀ ଓଡ଼ିଆ ଅନୁଷ୍ଠାନ ଓଡ଼ିଶା ସୋସାଇଟି ଅଫ୍ ଆମେରିକା ପକ୍ଷରୁ ମକର ସଂକ୍ରାନ୍ତିକୁ ନିଆରା ଢଙ୍ଗରେ ପାଳନ କରାଯାଇଛି। ଆବାହନ କାର୍ଯ୍ୟକ୍ରମ ଜରିଆରେ କରୋନାରେ ପ୍ରଭାବିତ ହୋଇଥିବା ଓଡ଼ିଆ କଳାକାରମାନଙ୍କୁ ଆର୍ଥିକ ସହାୟତା ଯୋଗାଇଛି ଏ ସଂଗଠନ। ଏ କାର୍ଯ୍ୟକ୍ରମରେ ପ୍ରବାସୀ ଓଡ଼ିଆମାନଙ୍କ ସହ ଆମେରିକାବାସୀ ସାମିଲ ହୋଇଥିଲେ। ପରେ ଏକ ଯୋଗ କାର୍ଯ୍ୟକ୍ରମ ହୋଇଥିଲା। ଯୋଗଗୁରୁ ମନୋଜ ଯୋଶୀ ଯୋଗ ଦ୍ୱାରା କିଭଳି ଶାରୀରିକ ଏବଂ ମାନସିକ ସୁଖ ଶାନ୍ତି ପ୍ରାପ୍ତି ହୋଇଥାଏ ସେ ନେଇ ମତ ରଖିଥିଲେ। ଏହାପରେ ଜର୍ଜିଆରେ ଜଗନ୍ନାଥ ମନ୍ଦିରର ସ୍ଥାପନରେ ମୁଖ୍ୟ ଭୂମିକା ଗ୍ରହଣ କରିଥିବା ସ୍ୱାମୀ ଆଦ୍ୟାନନ୍ଦ ସରସ୍ୱତୀ ଶ୍ରୋତାମାନଙ୍କୁ ଆଧ୍ୟାତ୍ମିକତାର ଜ୍ଞାନ ବାଣ୍ଟିଥିଲେ। ଏ କାର୍ଯ୍ୟକ୍ରମ ମାଧ୍ୟମରେ ଏକତ୍ରିତ ହୋଇଥିବା ପୁଞ୍ଜି ଓଷା ଜର୍ଜିଆ ଓଡ଼ିଶାର କଳାକାରମାନଙ୍କ ସହାୟତା କରିବା ନିମନ୍ତେ ବିନିଯୋଗ କରିବାକୁ ପ୍ରବାସୀ ଓଡ଼ିଆ ସଂଗଠନ ପକ୍ଷରୁ ନିଷ୍ପତ୍ତି ହୋଇଥିଲା। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଏବେ ନିଜ ମୋବାଇଲରେ ଅର୍ଗସ୍ ନ୍ୟୁଜ୍ର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ୍ ଗୁଗଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର। ଆଜି ହିଁ ଡାଉନଲୋଡ୍ କରନ୍ତୁ ଅର୍ଗସ୍ ନ୍ୟୁଜ୍ ଆପ୍, ଇନଷ୍ଟଲ କରନ୍ତୁ ନିଜ ମୋବାଇଲରେ। ବାସ୍, ଖବର ଏବେ ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ୍ ସହିତ ଅର୍ଗସ୍ର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ। ଅର୍ଗସ୍ ସବୁବେଳେ ଲୋକଙ୍କ ସାଥିରେ।